ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ଖୁସିର ମାହୋଲ। ନୂଆ ଅତିଥିଙ୍କୁ ପାଇ ପର୍ଯ୍ୟଟକ ବେଶ ଖୁସି। ନନ୍ଦନକାନନକୁ ଆସିଛନ୍ତି ନୂଆ ଅତିଥି। ପାଞ୍ଚଟି କାଇମନ କୁମ୍ଭୀର ଏବେ ନନ୍ଦନକାନନ ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରାଉଛନ୍ତି। ଚେନ୍ନାଇ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଛି ଏହି ପାଞ୍ଚ କାଇମନ କୁମ୍ଭୀର। ଚାରିଟି ପାଣିଗୋଧି ବଦଳରେ ଏହି କୁମ୍ଭୀରଗୁଡ଼ିକୁ ଅଣାଯାଇଛି। ପର୍ଯ୍ୟଟକ ଓ ନନ୍ଦନକାନନ କର୍ମଚାରୀ ଏହି ନୂଆ ଅତିଥିଙ୍କୁ ପାଇ ବେଶ ଖୁସି। ବୁଲିବାରେ ବହୁତ ଭଲ ଲାଗିଲା। ତା ଭିତରେ ଆମେ ଯୋଉ କୁମ୍ଭୀର ଦେଖୁଛୁ ସବୁ ଏକ ପ୍ରକାର ଜାତିର ଦେଖାଯାଉଛନ୍ତି, ବହୁତ ଭଲ ଲାଗୁଛି। ଜୁଲାଇ 13 ଚାରିଟି ପାଣି ଗୋଧି ନେଇ ଚେନ୍ନାଇ ଯାଇଥିଲା ନନ୍ଦନକାନନର ଏକ ଟିମ୍। ବଦଳରେ ଏହି କୁମ୍ଭୀରମାନଙ୍କୁ ଆଣି ମଙ୍ଗଳବାର ବିଳମ୍ବିତ ରାତିରେ ପହଞ୍ଚିଥିଲା। ଗତବର୍ଷ ଅଗଷ୍ଟ 23 ଏଠାରେ ଥିବା ଏକମାତ୍ର କାଇମନ କୁମ୍ଭୀରର ମୃତ୍ୟୁ ପରେ ନନ୍ଦନକାନନରୁ ଏହି ପ୍ରଜାତିର କୁମ୍ଭୀର ବଂଶ ଲୋପ ପାଇଯାଇଥିଲା। ତେବେ ନନ୍ଦନକାନନର ସରୀସୃପ ପାର୍କରେ ଘଡ଼ିଆଳ, ବଉଳା ଓ ସିଆମିଜ୍ ପ୍ରଜାତିର କୁମ୍ଭୀର ଥିବାବେଳେ ଏବେ ପାଞ୍ଚ କାଇମନ କୁମ୍ଭୀର ପ୍ରାଣୀ ଉଦ୍ୟାନକୁ ଅଧିକ ସମୃଦ୍ଧ କରିଛନ୍ତି। ଏଇ କାଇମନ କୁମ୍ଭୀର ହେଉଛି ଯେଉଁଟା ଆସିଛି ସେଟା ହେଉଛି ଡ୍ୱାର୍ଫ ଭେରାଇଟିର କାଇମନ କୁମ୍ଭୀର, ଯେଉଁଟାକି ଆମ ନନ୍ଦନକାନନରେ ଆଗରୁ ଆମର ନଥିଲା। ଆଉ ସେଟା ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଆସିଛି, ଏକ୍ସଚେଞ୍ଜରେ ଆସିଛି। ଆମେ ୱାଟର ମନିଟର ଲିଜାର୍ଡ 5 ଚାରୋଟି ଦେଇକରି ଡ୍ୱାର୍ଫ କାଇମନ କ୍ରୋକୋଡାଇଲ, 2 ଅଣ୍ଡିରା ଆଉ 3 ମାଇ ଡ୍ୱାର୍ଫ କାଇମନ ଆସିଛି। ଏହି କାଇମନ କୁମ୍ଭୀରଙ୍କ ମଧ୍ୟରେ 2 ଅଣ୍ଡିରା, 3 ମାଇ କୁମ୍ଭୀର ଅଛନ୍ତି, ଯାହାକି ସେମାନଙ୍କ ବଂଶ ବୃଦ୍ଧିରେ ସହାୟକ ହେବା ନିଶ୍ଚିତ। ବାରଙ୍ଗରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।